ଝରକା କଡ଼ର ଗୋଲାପ। ଡ୍ରଇଂ ଖାତା ପୃଷ୍ଠା ଭରି ଫୁଟିଥିଲା ଫୁଲ, ରକ୍ତ ଆଭା ବିଞ୍ଚି ବିଞ୍ଚି ସାଧା କାଗଜରେ। ଆଜି ଚାରିପଟେ ଭର୍ତ୍ତି ଘୋଡ଼ା ଆଉ ମଣିଷ କୁକୁର, ହାତୀ ଆଉ ଫୁଲଟବ, ପାହାଡ଼ ଓ ସୂର୍ଯ୍ୟଙ୍କ ଜଙ୍ଗଲ, ଅଙ୍କା ବଙ୍କା ରେଖାଚିତ୍ର ବହୁ ମୁହୂର୍ତ୍ତର। ସବୁ ଯାଇ ଏବେ ଖାଲି କ୍ଷୀଣ ଦୀପ ଶିଖାଟିଏ ଆକାଶର ଶୂନ୍ୟତା ବନ୍ଦନା କରେ। କଳା ମାଟି, ରଙ୍ଗହୀନ ପାଣି ଓ ପବନ। କ୍ଳାନ୍ତ ବାଟୋଇଙ୍କ ପରି ପଛକୁ ଚାହିଁଲେ ଖାଲି ନିଜ ରକ୍ତ ଢାଳି ରଙ୍ଗ ରଙ୍ଗ କୁନି କୁନି ପତରର କାମ ଏବେ ସରେ। ରକ୍ତର ପୁଷ୍ପିତ ଋତୁ, ପଛେ ରହେ ଅନ୍ଧକାର ଦୈନ ରଶ୍ମି। ପୁରୁଣା ଦୋଷିଆ ଧୋତି ପିନ୍ଧି କଣ ଜେଜେବାପା ଛିଡ଼ା ହୋଇଛନ୍ତି? ହାଡ଼ ଆଉ ପଞ୍ଜରାର ବିଶାଳ ଜାମିତି ସେଇ କାନ୍ଧେ ଲୋଟିଯାଏ। ନାଲି ଓଠେ ହସର ଲହରୀ, ତାଙ୍କରି ଭାଷାରେ ବୁଝେ ଏ ବଂଶର ଅନ୍ଧର ଲଉଡ଼ି। ଅନ୍ଧାରରେ ସହର, ନିର୍ଜନ ରାସ୍ତା, ଶୂନ୍ୟ ପାର୍କ। କୁହୁଡ଼ି ପହଁରି ଯଦି ମୁଁ ଘରକୁ ଫେରେ ଦାନ୍ତେ ଓଠ ଚିପି, ପୋତିସାରି ମୃତ ଏକ ବିଗତ ଦିନକୁ ମୋର ଛାତି ତଳେ ମିଞ୍ଜି ମିଞ୍ଜି ଡିବିଟିଏ ହାତେ ଧରି କିଏ ସେ ଅପେକ୍ଷା କରେ ମୋ ଝରକା କଡ଼େ। ମନରେ ପକାଇ ଦିଏ ରକ୍ତରେ ଧେଣ୍ଡୁରା ପିଟି, ଏଇଠି ତୁମରି ଘର, ଏଇ ଘର, ଏଠି ତୁମ ବିବ୍ରତ ମୁହୂର୍ତ୍ତ। ଚିହ୍ନ ବର୍ଣ୍ଣ କିଛି ନାହିଁ ତାର, ପୂର୍ବତନ ଆଶାପୁଞ୍ଜ, କାଠ ଯୋଡ଼ି ପାଣି ବାଲି, ସ୍ମୃତିର ଶ୍ମଶାନ। ନଈଧାରେ ଛିଡ଼ା ହୋଇ ମୁହଁ ସଞ୍ଜ ଅନ୍ଧାରରେ ଦେଖେ ପାଣି କୂଳେ ଆକାଶରେ ଚିତା ଜଳେ। ଆଶ୍ଚର୍ଯ୍ୟ ମୁଁ ହୁଏ, ଫେରି ଆସେ ହତାଶ ଅନ୍ଧାରେ। ଗହନ ନିଦରେ ଶୁଏ କୋଠରୀ କୋଳରେ ମୋ ଅଚେତ ଦେହ। ତୋର ଛାଇ ଆଲୁଅରେ ପିଲାଳିଆ ମିଠା ହସ, ତା ଭିତରେ ଉଙ୍କି ମାରେ ତମ ମୁହଁ। ଧପ୍ କରି ଜଳି ଉଠି ପୁଣି ଲିଭିଯାଏ। ଲାଜେ ଲାଜେ କଥା କହି, ପାଣି କାଚ ରୁଣୁ ଝୁଣୁ କରି, କିଏ ଯାଏ ଝରକା ସେକଡ଼େ ଅଧର କୁଆ ଭାଷା ପଣତେ ଅଜାଡ଼ି। ରାତି ଅଧ ବରସାର ଶବ୍ଦ ପରି ଶୁଭେ, ପୁଣି ଶୁଭେ ନାହିଁ। ଅଳ୍ପ ମନେ ପଡ଼େ, ଅଳ୍ପ ମନେ ପଡ଼େ, ଅଳ୍ପ ମନେ ପଡ଼େ।